ନମସ୍କାର। ଆଜି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ଡିକ୍ଲେୟାର ହେଲା ଆଉ ଯେଉଁମାନଙ୍କୁ ବି ଆୱାର୍ଡ ମିଳିଛି, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ନେକ୍ସଟ ଇୟର ଆହୁରି ଭଲ କରିବେ, ସେଇଥିପାଇଁ ମୋ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। କେବଳ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଏ ଯେଉଁ ଆୱାର୍ଡ ଡିକ୍ଲେୟାର ହେଲା, ଯେଉଁ ଜୁରିମାନେ ଥିଲେ, ସେମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମରେ ଯେଉଁ ନାଁ ମାନେ ଅଛନ୍ତି, ସେମାନଙ୍କୁ ଦେଖିକି ଆୱାର୍ଡ ଦେଇଛନ୍ତି? ଖାଲି ଏତିକି ମୋତେ ଟିକେ ଜାଣିବାର ଥିଲା। ତାର କାରଣ ହେଲା, ମୁଁ ଗୋଟେ ଫିଲ୍ମ କରିଥିଲି ତ୍ରିକନ୍ୟା। ସେଥିରେ ମୋ ଅପୋଜିଟ୍ରେ ବର୍ଷା ପଟ୍ଟନାୟକ ଅଭିନୟ କରିଥିଲେ। ବହୁତ ସୁନ୍ଦର ଅଭିନୟ କରିଥିଲେ, ବହୁତ ବଢ଼ିଆ ଅଭିନୟ କରିଥିଲେ। ମୁଁ ତ ଭାବୁଥିଲି, ଯେତେବେଳେ ଆମର ସୁଟିଂ ଚାଲିଥିଲା, ସେତେବେଳଠୁ ମୁଁ ଭାବୁଥିଲି ଯେ ତାଙ୍କୁ ଆୱାର୍ଡ ମିଳିବା କଥା ବୋଲି। ଆଉ ଯେତେବେଳେ ଡିକ୍ଲେୟାର ହେଲା, ସେତେବେଳକୁ ବି ମୁଁ ଦେଖିଲି ଆଉ ତାଙ୍କଠୁ ଅଧିକ ଡିଜର୍ଭିଂ ଯିଏ ନୁହନ୍ତି, ତାଙ୍କୁ ମିଳିଛି। Nothing personal to anyone, I am always with talent. ମୋର କିଛି ବର୍ଷାଙ୍କ ସହିତ ପର୍ସନାଲ କିଛି ନାହିଁ କି ଯିଏ ପାଇଛନ୍ତି, ତାଙ୍କ ସହିତ ବି ପର୍ସନାଲ କିଛି ନାହିଁ। ମୁଁ ଟ୍ୟାଲେଣ୍ଟ ସହିତ ସବୁବେଳେ ଥାଏ। ଏବେ ବି ଚ୍ୟାଲେଞ୍ଜ କରିକି କହିବି, ଦୁଇଟା ଫିଲ୍ମକୁ ଯଦି ପବ୍ଲିକ ସାମ୍ନାକୁ ଆଣିବେ, ତାହେଲେ ବର୍ଷାକୁ ହିଁ ଲୋକମାନେ ବେଶୀ କହିବେ ଭଲ କରିଛନ୍ତି ବୋଲି। ସେଥିପାଇଁ କହୁଛି ଯେ ଆପଣମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମର ଯେଉଁ ନାଁ ମାନେ ଅଛନ୍ତି, ସେମାନଙ୍କୁ ଦେଖିକି ନା ଆୱାର୍ଡ ଦେଇଛନ୍ତି? ବଟ୍ ଏନିୱେ, ଏଇଟା ସବୁଆଡ଼େ ହୁଏ ଆକ୍ଚୁଆଲି, ମାନେ ଏଠି ଖାଲି ଓଡ଼ିଶାରେ ନାହିଁ। କିନ୍ତୁ କ'ଣ ହୁଏ କି, 19-20ରେ 19 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, 18-20ରେ 18 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, କିନ୍ତୁ 20-5, 20-7ରେ ଯଦି 7 ବାଲାକୁ ଆୱାର୍ଡ ମିଳିଯାଏ ନା, ତାହେଲେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ହୋପଲେସ୍ ହେଇଯିବେ। ଦୟାକରି ମୋତେ କହିବେ ଯେ ଆପଣମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଲେ ନା ଫିଲ୍ମର ଯେଉଁମାନେ ଅଭିନୟ କରିଛନ୍ତି, ସେମାନଙ୍କର ନାଁ ଦେଖିକି ଆୱାର୍ଡ ଦେଲେ? Thank you so much, bye bye, take care.